ମ୍ୟାଡ଼ାମ କ'ଣ ଆଜି ନିଷ୍ପତ୍ତି ବଦଳାଇଲେ ତଳ ଘରକୁ ଯିବେନି ଉପର ଘରକୁ ଯିବେ, କେମିତି ଉପର ଘରକୁ ଆପଣ ମଧ୍ୟ ଯାଇଥିଲେ, କ'ଣ କ'ଣ ସ୍ଥିତି ଦେଖିଲେ ସେଠାରେ? ଆପଣ ଯେହେତୁ ଅପରିଷ୍କାରର ମଧ୍ୟ ଗୋଟେ କଥା କହୁଥିଲେ ପୂର୍ବରୁ। କାଲି ଅପରିଷ୍କାର ମାନେ ଯେମିତି ଠିକ୍ଠାକ୍ ବିଲକୁଲ ନଥିଲା, କିଛି ବି ଠିକ୍ ନଥିଲା ବୋଲି ଆଡ଼ିସନାଲ ଏସ୍ପି ସାର୍, ପ୍ରୋଟେକ୍ସନ ଅଫିସର ମ୍ୟାଡ଼ାମ ସାର୍ଙ୍କୁ ପର୍ସନାଲି କହିଥିଲେ ସବୁ ଠିକ୍ କରିବା ପାଇଁ। ଆଉ ବାପା ବି ତାକୁ ଠିକ୍ କରିବାରେ ସକାଳ 10ଟାରୁ ଲାଗି ପଡ଼ିଛନ୍ତି, ଆଉ ମାନେ ଆସୁଛନ୍ତି ମାନେ କାମ କରିବା ପାଇଁ, ଲୋକମାନେ ତାଙ୍କେ କାମ କରୁଛନ୍ତି। ମୁଁ ଏଠି ଜଗିଛି ଯେହେତୁ ମୋତେ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି ଆଡ଼ିସନାଲ ଏସ୍ପିଙ୍କ ତରଫରୁ କି ପୁରା ସେଟ୍ ହେଲା ପରେ ସାର୍ ଆଉ ମ୍ୟାଡ଼ାମ୍ ମାନେ ଆସିବେ, ଦେଖିବେ, ପରଖିବେ, ତାପରେ ଯାଇକି ମୋତେ ସେଠି ରଖିବେ ବୋଲି, ତ ମୁଁ ୱେଟ୍ କରିଛି। ତଳ ଘରକୁ ଯିବେ କହୁଥିଲେ କିନ୍ତୁ ହଠାତ୍ ଉପର ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲେ, କ'ଣ ପାଇଁ? କେଉଁଠି ରହିବେ ଆଉ, ସେ ତ ଖୋଲିଲେନି କବାଟ ବିଲକୁଲ ବି, ରହିବା ପାଇଁ ନାରାଜ ଅଛନ୍ତି ସେ। ଆଉ ମୁଁ ଯେହେତୁ ଏବେ କୋରୋନା ଫୋରୋନା ସବୁ ସଂକ୍ରମିତ ଷ୍ଟାର୍ଟ ହୋଇଗଲାଣି, ଏପଟେ ମୋତେ ଅର୍ଡ଼ର ବି ମିଳିକି 3 ଦିନ ହୋଇଗଲାଣି, ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ମୁଁ ବି ଯଦି ଗୋଟେ ପ୍ରକାର ଜିଦ୍ କରିବି ଆଉ ଥରେ ଗୋଟେ ଷ୍ଟାର୍ଟ ହେବ। ଗୋଟେ 1-2 ରହୁଛି, ମୁଁ ଯେତେବେଳେ ବାହାରେ ବସିଥିଲି ମୁଁ ନିଜେ ଭାବିଲି ବାହାରେ ବସେ ଟାଇମ୍ରେ ସେ ମୁଁ ବେନପୁରରେ ମୋ ନାଁରେ 5ଟା କେସ୍ ଦେଇଛନ୍ତି, ତ ଏବେ ବି ଯଦି ଘରେ ରହିବି ଛୋଟ ଛୋଟ ଇସ୍ୟୁକୁ ନେଇକି ପୁଣି ଆଉଥରେ ଏମିତି ହିଁ ପ୍ରୋବ୍ଲେମ୍ ଆସିବ, ତ ମୋର ବି ଫ୍ୟୁଚର୍ ଅଛି। ମୁଁ ଅସୁରକ୍ଷିତ ନିଜକୁ ମନେ କଲି ଭାବିକି ଯେ ନାଇଁ ସତରେ ତଳେ ରହିବାଟା ଠିକ୍ ହେବନି। ଯେହେତୁ ଗତକାଲି ମଧ୍ୟ ସଫେଇ କାର୍ଯ୍ୟ କରାଯାଇଥିଲା, ଗତକାଲି ଆପଣ ଦୃଶ୍ୟ ଦେଖିଥିଲେ, କ'ଣ କ'ଣ ଦେଖିଲେ, ଆଜି କ'ଣ କ'ଣ ଅପଡ଼େଟ୍ ରହିଛି? ଆଜି ସକାଳୁ ମଧ୍ୟ ଯେହେତୁ ଆପଣ ଭିତରକୁ ମଧ୍ୟ ଯାଇଛନ୍ତି, ଦେଖିଛନ୍ତି ଘରର ଆଉ କ'ଣ କ'ଣ ଜିନିଷପତ୍ର ଆବଶ୍ୟକତା ରହିଛି, ଆପଣଙ୍କୁ ଗତକାଲି କ'ଣ କହୁଥିଲେ ପୋଲିସ କର୍ମଚାରୀମାନେ ପ୍ରୋଟେକ୍ସନ? କାଲି ଲାଟ୍ରିନ୍ ପୁରା ଖରାପ ଥିଲା, ଫ୍ଲସ୍ କାମ କରୁନଥିଲା, ସାୱାର ନଥିଲା, ପାଇପ୍ ଲାଇନ୍ରେ ପାଣି ଆସୁନଥିଲା, ଆଉ ଯେଉଁ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ଅଛି କେଉଁ ଗୋଟେ ବୋର୍ଡ଼ କାମ କରୁନଥିଲା, କେବଳ ଗୋଟେ ବୋର୍ଡ଼ ହିଁ କାମ କରୁଥିଲା ଯେଉଁ ମଝିର ହଲ୍ଟା, ଆଉ ସେଇଟାକୁ ଠିକ୍ ଆଉ ଏଇଟା ସବୁ ଠିକ୍ କରିବା ପାଇଁ ଆଡ଼ିସନାଲ ଏସ୍ପି ସାର୍ କହିଥିଲେ ମୋ ମାନେ ଶ୍ୱଶୁରଙ୍କୁ କହିଥିଲେ, ଆଉ ସେ ଯେଉଁ କାଠ ଖଟ ଯାକ ଗୋଟେ ପୁରା ଗୋଟେ 8-9 ଖଣ୍ଡେ ଖଟ ରଖିଥିଲେ ଆଉ ଯିଏକି ତ କହିଛନ୍ତି ବର୍ତ୍ତମାନ ପୋଲିସ କର୍ମଚାରୀ ହୁଅନ୍ତୁ ପ୍ରୋଟେକ୍ସନ ଅଫିସର, ଆପଣଙ୍କ ଶ୍ୱଶୁରକୁ କ'ଣ କ'ଣ କହିଛନ୍ତି, କ'ଣ କ'ଣ ସାମଗ୍ରୀ ରଖିବା ପାଇଁ ଘରେ କହିଛନ୍ତି? ମୋତେ ୟୁଟେନ୍ସିଲ୍ ଟିକେ ଦେବେ, ଆଉ ଗ୍ୟାସ୍ ଦେବେ, ଆଉ ଗୋଟେ ଛୋଟ ଟିଭି ଗୋଟେ ଦେବେ, ସେ କହିଛନ୍ତି ବାପାଙ୍କୁ ଦେବା ପାଇଁ। ବାକି ସବୁ ଜିନିଷ କେମିତି? ଆଉ ପାଣି ପାଇପ୍ ଆସୁନଥିଲା ତାକୁ ଠିକ୍ କରେଇବେ, ଆଉ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ବି ଠିକ୍ କରେଇଦେବେ, ଆଉ ଯେଉଁ ଖୋଲା ଝରକା ଯେଉଁ ଅଛି ଯେଉଁ ଗ୍ରିଲ୍ ଫିଲ୍ ବି ଇଏ ହେଇଛି ତାକୁ ମାନେ ବନ୍ଦ। କେତେବେଳେ ଆଜି ଉପରକୁ ଯିବେ? କାମ ସରିଲା ପରେ ଯିବେ, କାମ ଯେତେବେଳେ ସରିବ ପ୍ରୋଟେକ୍ସନ ଅଫିସର ଆଡ଼ିସନାଲ ଏସ୍ପି ସାର୍ ତହସିଲଦାର ସାର୍ ସମସ୍ତେ ପୁଣି ଆସିବେ, ପୁଣି ମୋ ଆଡ଼ଭୋକେଟ୍ ମାନେ ଆସିବେ, ତାଙ୍କୁ ଯିବେ ଦେଖିବେ। ଆଜି ଆପଣଙ୍କ ସହିତ ପ୍ରମିଳା ତ୍ରିପାଠୀ ମଧ୍ୟ ରହିନାହାନ୍ତି, କୁଆଡ଼େ ଯାଇଛନ୍ତି? ମାଆଙ୍କ ଦେହ ଖରାପ ଟିକେ ଅଛି, ଆଉ ସେଥିପାଇଁ ସେ ଯାଇଛନ୍ତି, ଆଉ ଏବେ ସେ ରେଷ୍ଟରେ ଅଛନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ମୁଁ ଗଲାବେଳେ ସେ ପୁଣି ଆସିବେ ବୋଲି ମୋତେ ସେ କହିଛନ୍ତି। ପୀତାମ୍ବର ପଚାରନ୍ତୁ ପତ୍ନୀକୁ, ସେ ଏକ୍ଜାକ୍ଟଲି ମୁଁ ସେଇଆ ଜାଣିବାକୁ ଚାହୁଁଥିଲି, ସେ ଏକା ରହିବେ ନା ସୁମିତଙ୍କ ବିଷୟରେ କିଛି ଖବର ସେ ପାଉଛନ୍ତି କି, ଏବଂ ନା ସେ ଏକା ହିଁ ସେ ଘରେ ରହିବେ, କାହିଁକି ନା ତଳେ ରହିବେ ପରିବାର ଲୋକ ଏବଂ ସେ ଉପରେ ରହିବେ ଡିସାଇଡ୍ କରିସାରିଛନ୍ତି, ସେ ଏକା ରହିବେ ନା ତାଙ୍କ ସହିତ ଆଉ କିଏ ରହିବେ, ଏବଂ ସୁମିତଙ୍କ ବିଷୟରେ ସେ କିଛି ଖବର ପାଉଛନ୍ତି କି? ଦେଖନ୍ତୁ, ମୁଁ ସହଯୋଗୀ ପ୍ରଶ୍ନ କରୁଛନ୍ତି, ଆପଣ ଆପଣଙ୍କ ସ୍ୱାମୀ ସୁମିତଙ୍କ ବିଷୟରେ ବର୍ତ୍ତମାନ କିଛି ଖବର ପାଇଲେଣି କି, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଆପଣଙ୍କ ଶ୍ୱଶୁରଙ୍କ ସହିତ କିଛି ଆଲୋଚନା ହୋଇଛି କି? ନା, ଶ୍ୱଶୁର ଖାଲି ଏତିକି ମୋତେ କହିଥିଲେ, ତ ତୁ ଉପରକୁ ଆସେନି ଆଉ ତୁ ତଳେ ରହ, ଆଉ କାମ ଯେହେତୁ ଚାଲିଛି, ଆଉ ମୁଁ କହିଲି ମୁଁ ଟିକେ ବାପା ମୋତେ ଯେହେତୁ ମୋ ଆଡ଼ଭୋକେଟ୍ ସାର୍ ଆଉ ଆଡ଼ିସନାଲ ଏସ୍ପି କହିଛନ୍ତି ଦେଖିକି କୋଟା କୋଟା ଇଏ କରେ, ନା ନାଇଁ ତୁ ରହ, ସେ ତ ଭିତର ଆଡ଼ୁ ତାଲା ପକେଇ ଦେଇଛନ୍ତି, ଆପଣ ଦେଖିପାରୁଥିବେ ମୁଁ ଏଠି ବସେ। ଆପଣ ଏବେ ଗଲେ ଏକା ରହିବି? ମୁଁ ଏବେ ଗଲେ ଏକା ରହିବି, ନହେଲେ ଅର୍ଡ଼ର ରଖାଇଛି ମୋ ମାଆ ବି ମୋ ସହିତ ଚାହିଁଲେ ରହିପାରିବେ।